ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇଟା ଓଡ଼ିଆ ଭାଷାରେ ପ୍ରଥମ ବ୍ଲଗ୍ ଭିଡ଼ିଓ। ମୁଁ ଏବେ ବାହାରୁଛି ମୋ ରୁମ୍ରୁ ପିଲାମାନଙ୍କ ରୁମ୍କୁ ଯିବା ପାଇଁ। ମାନେ ଆମ କମ୍ପାନୀର ଯେଉଁ ପିଲାମାନେ କାମ କରୁଛନ୍ତି, ସେଇଟା କିଛି ବାଟ ଦୂରରେ ଅଛନ୍ତି ମୋ କମ୍ପାନୀ ଭିତରେ। ତ ମୁଁ ଏବେ ବାହାରୁଛି ଆମ ରୁମ୍ରୁ କମ୍ପାନୀ ପିଲାମାନଙ୍କ ରୁମ୍କୁ ଯିବା ପାଇଁ। ତ ମୁଁ ଯିବା ପୂର୍ବରୁ ଆମ ରୁମ୍ ସାମ୍ନାରେ ଥିବା ଫ୍ୟାକ୍ଟ୍ରି ମାନଙ୍କର ଦେଖା ଦର୍ଶନ କରିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ରୁମ୍ ସାମ୍ନାରେ ଏମିତି କିଛି ନଜାରା ଅଛି। ଏ ଯେଉଁ ଦୂରରେ ଦେଖାଯାଉଥିବା ଫ୍ୟାକ୍ଟ୍ରି ଗୁଡ଼ା କିଛି ନଥିଲା, ଏବେ ନୂଆ ନୂଆ ହେଇଛି। ଠିକ୍ 4-5 ବର୍ଷ ତଳେ ପୁରା ଜଙ୍ଗଲ ଥିଲା, ଏବେ 4-5 ବର୍ଷ ନୂଆ ନୂଆ ହେଇଛି। ବିଲ୍ଡିଂ ସବୁ ନଥିଲା, ଏବେ କିଛି ବର୍ଷ ତଳେ ହେଇଛି। ଜଙ୍ଗଲ ସବୁ ଥିଲା ପୁରା। ଏ ଆମ୍ବ ଗଛ, କଦଳୀ ଗଛ ସବୁ ଆମ କମ୍ପାନୀ ଭିତରେ ଅଛି। ସେଠି ଯେଉଁ ଦୂର ଦେଖା ହେଉଛି, ସେଠି ଆମ ପିଲାମାନେ ରହୁଛନ୍ତି। ଏଇଟା ଆମ କମ୍ପାନୀର ଏଇଟା ବ୍ୟାକ୍ ସାଇଡ଼୍ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପିଲାମାନଙ୍କ ରୁମ୍କୁ। ଏବେ ବାହାରିଲି, ଯିବି। ତ ଆପଣମାନେ ବି ଚାଲନ୍ତୁ। ଦେଖିପାରୁଥିବେ, ମୁଁ ସେଇ ରୁମ୍ରେ ରହୁଛି ପଛପଟେ। ପୁରା ଫ୍ୟାକ୍ଟ୍ରି ବ୍ୟାକ୍ ସାଇଡ଼୍ରେ ଅଛି। ଆମେ ଏଇଠି ପ୍ରତି ସଣ୍ଡେରେ କ୍ରିକେଟ ଖେଳୁଛୁ, ବଡ଼ ପଡ଼ିଆଟେ। ମୁଁ ଏବେ ଆସିଗଲି ରୁମ୍ ପାଖକୁ। ତ ଫ୍ରେଣ୍ଡସ୍, ପିଲାମାନେ ନାଇଟ୍ ଡ୍ୟୁଟି କରି ସବୁ ଶୋଇ ପଡ଼ୁଛନ୍ତି। ମୋତେ ଫେରି ଯିବାକୁ ହେବ। ମୁଁ ବି ନାଇଟ୍ ଡ୍ୟୁଟି କରିବି ଆଉ ମୋତେ ପ୍ରବଳ ନିଦ ଲାଗିଲାଣି। ମୁଁ ବି ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ଗଛ ସବୁ ଦେଖାହେଉଛି, କଦଳୀ ଗଛ, ନଡ଼ିଆ ଗଛ। ଆଗରୁ ନଥିଲା, ଆମେମାନେ ଲଗେଇଛୁ। ଏ ବିଲ୍ଡିଂ ବି ନଥିଲା, ପରେ ହେଇଥିଲା। ଫ୍ୟାକ୍ଟ୍ରିର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଏଇଟା ଆମର ଖେଳ ପଡ଼ିଆ। ଗୋଟେ ପାଣି ମଟର ଅଛି। ବହୁତ ବଡ଼ ପଡ଼ିଆଟେ। ଆମେ ଏଇଠି ପ୍ରତିଦିନ ସଣ୍ଡେରେ କ୍ରିକେଟ ଖେଳୁଛୁ। ଆଉ ଦେଖିପାରୁଥିବେ, ମୋ ରୁମ୍ ସେଠୁ ଦେଖାହେଉଛି ଦୂରରୁ, ନଡ଼ିଆ ଗଛ ପାଖରେ। ଆଉ ପଣସ ଗଛ ଦେଖନ୍ତୁ, ଏଥିରେ ବହୁତ ବଡ଼ ବଡ଼ ପଣସ ହେଉଛି। ଖଜା ପଣସ, ବହୁତ ମିଠା ଲାଗେ, ବହୁତ ସୁନ୍ଦର। ଆଉ ଆମେ ବହୁତ ଏଥିରୁ ଖାଇଥାଉ ପଣସ। ତ ଫ୍ରେଣ୍ଡସ୍, ନାଇଟ୍ ଡ୍ୟୁଟି କରିକି ପିଲାମାନେ ଶୋଇ ପଡ଼ିଥିଲେ। ମୁଁ ମୋ ରୁମ୍କୁ ପଳେଇ ଆସିଲି ଫାଇନାଲି। ଦେଖିପାରୁଥିବେ। ବାଏ ବାଏ, ଆଜି ପାଇଁ ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।